ଖରା ବଢ଼ୁଛି, ଖରାର ତାଳେ ତାଳେ ସମସ୍ୟା ବଢ଼ୁଛି। ମଣିଷ ଟିକେ ନିଶ୍ୱାସ ନେଇ ବସିଲା ବେଳକୁ ଅଚାନକ ଲାଇନ୍ କଟିଯାଉଛି, ଅଘୋଷିତ ଓ ଅଚାନକ ବିଜୁଳି କଟୁଛି। ବଳକା ରାଜ୍ୟରେ କାହିଁକି କଟୁଛି ବିଦ୍ୟୁତ? ମୁଖ୍ୟ ଶାସନ ସଚିବଙ୍କ ପ୍ରତିଶ୍ରୁତି ଓ ନିର୍ଦ୍ଦେଶ ପରେ କାହିଁକି କଟାଯାଉଛି ବିଦ୍ୟୁତ? ନମସ୍କାର, ଆଜିର କ'ଣ କହୁଛି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲିପୁନ। ଗଭର୍ଣ୍ଣମେଣ୍ଟ ଯେଉଁ କହିଲା ଟାଟା ନେଲେ ଭଲ ହେବ, ସବୁ ଭଲ ହେବ, କିନ୍ତୁ ଦେଖିଲା ବେଳକୁ ତା'ର ଓଲଟା ହେଲା। କ'ଣ ଓଲଟା ହେଲା ନା, ଏକରେ ପଇସା ବଢ଼େଇ ଚାଲିଲା। ଆମେ ଯେଉଁ ଖଟିକିଆ ଲୋକ ତ ସବୁବେଳେ ମାନେ ଏତେ ପଇସା ଦେଇକରି ଇଲେକ୍ଟ୍ରିକ୍ ନେବାଟା ଠିକ୍ ନୁହେଁ, ଏ ଆମ ପାଖେ କଷ୍ଟକର। ଆଉ ଗୋଟେ ଜିନିଷ ହେଲା, ଇଏ ଯେଉଁ 100 ଥର ଲାଇନ୍ କାଟୁଛି, ଟିକେ କୁଆଡ଼ୁ କିଏ ଖଟିକିରି ଆସିବ, ଟିକେ ବସିବ ଫ୍ୟାନ୍ ତଳେ, ସେତକ ନାହିଁ। କିନ୍ତୁ ଇଏ ଟାଟାକୁ ଦେଇକରି ବହୁତ ଭୁଲ ହେଲା। ଟାଟା ହଁ, ଇଏ ଅବିକା ଟାଇମ୍ରେ ଅବିକା ପିଲାଙ୍କର ଯେଉଁ ପରୀକ୍ଷା ଚାଲିଛି, ତା ଦେହରେ ଲାଇନ୍ କଟ କ'ଣ ନା, ଲାଇନ୍ ନାହିଁ, ପିଲାମାନେ ପଢ଼ିବାକୁ ଅସୁବିଧା, ଗରମରେ ବି ରହି ହେଉନି ଘର ଭିତରେ। ଅବିକା ଯେଉଁ ଗରମ ମାନେ ପୁରା ମୁଣ୍ଡ ଫଟା ଗରମ, ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ଜାଣିପାରୁନି ନା ଟାଟା କ'ଣ ଜାଣିପାରୁନି? ସିଏ ବି ବାର ବାର ସବୁ ଜାଣିଲା ପରେ ବି କମ୍ପ୍ଲେନ୍ ଦେଲା ପରେ ବି ସେ କାଟି ଚାଲୁଛନ୍ତି। ସେ ଆଜି କହୁଛନ୍ତି ଆଜି ଏଠି କାମ ହେଉଛି, କାଲି ସେଠି କାମ ହେଉଛି, ସେ ଅମକ ହେଉଛି, ଏଇଭଳିଆ ପ୍ରୋବ୍ଲେମ୍ କରିଚାଲିଛି। ନାଇଁ, ଗ୍ରାମାଞ୍ଚଳ ମାନେ ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛୁ, ଏ ଜାଗାରେ ଲାଇନ୍ ଅପେକ୍ଷାକୃତ ଭାବରେ କମ୍ କାଟୁଛନ୍ତି, କିନ୍ତୁ ଆମର ବିଭିନ୍ନ ଜାଗା ଆମେ ବୁଲୁଛୁ ଆମ କାମ ସମ୍ବନ୍ଧରେ, ଯେମିତି ଅନ୍ୟାନ୍ୟ ରୁରାଲ୍ ଏରିଆରେ ପ୍ରବଳ ମାତ୍ରାରେ ଲାଇନ୍ କାଟୁଛନ୍ତି। ସହର କଥା ଟିକେ ପ୍ରକାରର ଅଲଗା, କିନ୍ତୁ ଏଠି ଏଭଳି ଏଇ ଖରାର ବର୍ତ୍ତମାନ ଟେମ୍ପରେଚର୍ ଯାଇକରି ଯେତେବେଳେ 45 ଡିଗ୍ରୀ ଉପରକୁ ପାଖାପାଖି 40-45 ପହଞ୍ଚ ପାଖାପାଖି ହେଇଯିବ, ଏବେ ତ 40 ଟପିଲାଣି, ପାଖାପାଖି 40ର ପାଖାପାଖି ରହୁଛି, ଏଥିରେ ଲୋକ ହନ୍ତସନ୍ତ ହେଉଛନ୍ତି। ସେମାନେ ଯଦି ଏଭଳି ଭାବରେ କାଟିବେ, ସେମାନଙ୍କର ଆମ ପାଖରେ ଓଡ଼ିଶାରେ ବିଜୁଳି ମାନେ ଇଲେକ୍ଟ୍ରିସିଟି ପ୍ରଡ଼କ୍ସନ୍ ବହୁତ ଅଧିକା, ଆମର ଯେତିକି ଦରକାର ତାଠୁ ବି ଅଧିକା ଆମର ସରପ୍ଲସ୍ ଅଛି, ତେଣୁ ଆମେ ଅନ୍ୟ ଷ୍ଟେଟ୍କୁ ଦେଉଛୁ। ତା ବାଦେ ଯଦି ଆମକୁ ଏଇଠି ମିଳି ନ ପାରୁଛି, ଲୋକମାନେ ଯଦି ପାଇ ନ ପାରୁଛନ୍ତି, ତାହେଲେ ଟାଟାକୁ ଦେବା କି ବିର୍ଲାକୁ ଦେବା କି କାହାକୁ ଦେବାର କିଛି ମାନେ ନାହିଁ। ସେମାନେ ତ ଏପର୍ଯ୍ୟନ୍ତ ଲୋକଙ୍କର ଲୋକ ବୁଝନ୍ତିନି ଇଲେକ୍ଟ୍ରିସିଟି କ'ଣ ରେଟ୍ ବଢ଼ିକରି ଯାଇ କେଉଁଠି ନା କେଉଁଠି ପହଞ୍ଚିଲାଣି। ଆଉ ସେଥିରେ ନା ଏଗ୍ରିକଲଚର୍ରେ କିଛି ସବସିଡ଼ି ଦେଉଛନ୍ତି, ମାନେ ଯେଉଁ ଆମର ବିଜୁଳିରେ ଚାର୍ଜେସ୍ରେ, ନା ଆମକୁ ଲୋକମାନଙ୍କୁ ଠିକ୍ସେ ସଫିସିଏଣ୍ଟ ଇଏ ଦେଉଛନ୍ତି, ନା କୌଣସି ଜାଗାରେ କିଛି ମେଣ୍ଟେନାନ୍ସ ନାହିଁ। ଟାଟାକୁ ଖାଲି ବସିକି ପୋଷା ହେଉଛି, ଏହା ହେଲା କଥା, ଚାଲିଛି ଏଇଆ, ଲୋକମାନେ ହନ୍ତସନ୍ତ ହେଉଛନ୍ତି, ହଇରାଣ ହରକତ ହେଉଛନ୍ତି, ଏହା ତ କଥା ଆଉ କ'ଣ। ନା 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 ନା, ଟାଟା ନେଇଗଲା ମାନେ ଟାଟା ପୂର୍ବରୁ ଏଇଏସ୍କୁ ଦେଇଥିଲେ ନେସ୍କୋ ୱେସ୍କୋ, ସେମାନେ ବର୍ତ୍ତମାନ ଜିନିଷ ହେଉଛି ଓଏସ୍ସିବି ପାଖରୁ ଆମେ ଦେଖିଆସୁଛୁ। ଯେତେବେଳେ ଓଡ଼ିଶା ଷ୍ଟେଟ୍ ଇଲେକ୍ଟ୍ରିସିଟି ବୋର୍ଡ଼ ଥିଲା, ତା'ପରେ ଗ୍ରିଡ଼୍କୋ ହେଲା, ତା'ପରେ ନେସ୍କୋ ୱେସ୍କୋ ସାଉଥ୍କୋ ଏଗୁଡ଼ା କଲେ, ସେମାନେ ଇଏସ୍କୁ ଇନଭଲ୍ଭ କରେ। ଏଠି ଆମର ବର୍ତ୍ତମାନ ଜିନିଷ ହେଉଛି ଇଲେକ୍ଟ୍ରିସିଟି ରେଗୁଲେଟର କମିଶନ୍ ଅଛି, ଏମାନେ ସବୁ ପ୍ରକାରର ପାୱାର ରିଫର୍ମେସନ୍ କରିଚାଲିଛନ୍ତି ଖାଲି ଲୋକଙ୍କୁ ଦେଖିବା ପାଇଁ। ଏବେ ଟାଟାକୁ ଦେଲେ, ଟାଟା କରିବନି, ତା'ପରେ କାଲି ସକାଳେ ଆଉ ଗୋଟେ କାହାକୁ ଆଣିକି କରିବେ, ଏହା ତ ଚାଲିଛି ଆଉ କ'ଣ। ହଁ, ଗୋଟେ ପ୍ରକାରର ତ ଜୁଲମ, ଜୁଲମ ନାହିଁ, ଏଇଟା ହେଉଛି ମାନେ ଆମର ସିଧା କଥା ହେଉଛି ମାନେ କ'ଣ ତାକୁ କହିବ, ଆଡ଼ବାୟା ସୁଲତାନ ଗୋଟେ ଥିଲା ନା ଆମର, ସେ ଆଡ଼ବାୟା ସୁଲତାନ ଭଳିଆ ଚାଲିଛି ଏଠି ଆଉ କ'ଣ। ଏଇଟା ଏଇଟା ଟାଟାର ଜୁଲମ, ଏଇଟା ଟାଟା ଯେଉଁ ଭଳିଆ ମାନେ ରେଟ୍ ବଢ଼େଇଦେଲା, ତା ଉପରେ ଯେଉଁ ରେଟ୍ ବଢ଼େଇ ଚାଲିଲା, ଏଇଟା ଆମ ଖଟିକିଆ ମୂଲିଆଙ୍କ ପାଇଁ ବହୁତ କଷ୍ଟ। ଅସୁବିଧା ତ ବହୁତ ହେଉଛି, ରାତିରେ ନିଦ ଭାଙ୍ଗି ଯାଉଛି, ସକାଳକୁ ମାଇଣ୍ଡ ଫ୍ରି ଲାଗୁନି, ଆମେ ତ ସେମିତି ପଇସା ଦେଉଛୁ, ୟାଠୁ ତ ଭଲ ସୁବିଧା ଆଗରୁ ଥିଲା, ଆଗରୁ ତ ଏତେ କଟୁନଥିଲା, ତାପରେ ଇଲେକ୍ଟ୍ରିକ୍ ବିଲ୍ ବି ବଢ଼ିଯାଉଛି, ଦେଖିଲା ଆସୁକୁ ଲାଇନ୍ ବି ରହୁନି, ହଇରାଣ ହେବାକୁ ପଡ଼ୁଛି। ଆମେ କାହାକୁ କ'ଣ କହିପାରିବୁ, କହିଲେ ଲାଇନ୍ ବାଲା ହଁ କଟା ହେଉଛି, ଯିବ ଆସିବ, ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି। ନିର୍ବାଚନ ଆସିଲେ ସରକାର ଏବଂ ନେତାଙ୍କର ପାଣି ଏବଂ ବିଜୁଳି କଥା ମନେ ପଡ଼ିଥାଏ, ଆଉ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥାନ୍ତି, କିନ୍ତୁ ଡହ ଡହ ଖରାରେ ଲୋକେ ଜଳ ଏବଂ ବିଦ୍ୟୁତ ପାଇଁ ଡହଳ ବିକଳ ହୋଇଥାନ୍ତି। କିନ୍ତୁ ବଳକା ରାଜ୍ୟରେ କାହିଁକି କଟାଯାଉଛି ବିଦ୍ୟୁତ? କେଉଁଠି ରହୁଛି ଦୋଷ, ଆଉ ଏଥିପାଇଁ ଦାୟୀ କିଏ? ଇଏ ଖରାଦିନରେ ଇଏ ନିହାତି ଭାବେ ଗୋଟେ କଷ୍ଟଦାୟକ ବିଷୟ। ବିଦ୍ୟୁତ ଆମର ସାଧାରଣ ଜୀବନରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇଯାଇଛି। ସାଧାରଣ ଗୋଟେ ଯେଉଁମାନେ ବିଦ୍ୟୁତ ଗ୍ରାହକ, ସେମାନଙ୍କର ସବୁ ପ୍ରକାର ଅଧିକାର ଅଛି ଯେ ସେମାନେ ବିଦ୍ୟୁତକୁ ଯେଭଳି ଭାବେ ଚାହିଁବେ ବ୍ୟବହାର କରିପାରିବେ।
सो सेथिपाई ए जो गरम रे एक तो गरम ता सहित जो ग्रीष्म प्रभाव ता सहित जो ऑफिस जीवा आसीबा पिलांकर स्कूल परीक्षा समय ए समय रे विद्युत रो निहाती आवश्यकता रहिछि। ए समय रे जो बारंबार विद्युत विभ्राट घटिबा साधारण के चिंता रे विषय होइछि। साधारणत भाबे आमे जानिछु भाबे ओडिसा एक बड़का राज्य भाबे परिचित आ बड़का राज्य रे जदि एभली भाबे विद्युत काट खरा दिन न आरंभ न होबा पूर्वरु जदि एभलिया परिस्थिति सृष्टि हुए सो आगु आगु स्थिति अत्यंत भयावह आ जीवनटा अत्यंत दुर्भिष होइ पड़िबो ए आशंका करा जाय पारे एथिरे कोनोसी संदेह नाही। काहेकि आमे जेतबे इलेक्ट्रिक बिल दउचु आमे दउचु सेथिरे आमर कोनोसी नाही आमे पैसा दउचु आमे इलेक्ट्रिक व्यवहार करिवु तापरे देखु जदि आस्ते आस्ते विद्युत रो वोल्टेज कमी जाउची सेथिरे आपण एसी लागिबनि आजिर सबु जिनिस सेथिरे व्यवहार करचे मोटर टू आरंभ करिकि एसी लागिबटु आरंभ करिकि आपनको फ्रिज जोटा अत्यावश्यक जिनिस मिक्सचर ग्राइंडर चलेबाटे घर रोसेई शाळरु आरेंतुली शाळरु आरंभ करिकि आपनकर घर सुख साचन्दे पर्यंत विद्युत सहित अंगांगी भाव जड़ित होइछि। सुवाको जो गोटे विद्युत बड़का राज्य रे एभलिया जदि स्थिति देखा जीवो एहा अत्यंत दुर्भाग्यजनक विषय एही व्यवस्था को मूल हूँ आरंभ रही यार प्रतिकार व्यवस्था करबा उचित एमती परिस्थिति न हो जे पानी रो केमती व्यवस्था स्टॉक केमती हो विद्युत केमती आसीबो अन्यन विकल्प व्यवस्था एथिपई करबा सरकार जारी रखबा उचित। ଆଉ ଗୋଟେ ଜିନିଷ ହେଲା ଓଡ଼ିଶାରେ ଯେତେବେଳେ ଘରୋଇ ଆଗରୁ ବିଦ୍ୟୁତ ବିଭାଗ ଥିଲା ତାପରେ ଜାନକୀବାବୁଙ୍କ ସମୟ ଅମଳରେ ଏହା ଘରୋଇକରଣ କରାଯାଇଥିଲା ଯେତେବେଳେ ବି ଘରୋଇକରଣ ହୋଇଛି ଓଡ଼ିଶାର ବିଦ୍ୟୁତ ବିଭାଗ ସେତେବେଳେ ମାଳମାଳ ପ୍ରତିଶ୍ରୁତି ଦିଆଯାଇଛି ଗ୍ରାହକମାନଙ୍କୁ ଯେ ସେମାନଙ୍କୁ ସୁବିଧାରେ ଆଉ ଅଳ୍ପ ସ୍ୱଳ୍ପ ମୂଲ୍ୟରେ ବିଦ୍ୟୁତ ଯୋଗାଇ ଦିଆଯିବ କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଯାଇଛି ଯେତେବେଳେ ବି ଘରୋଇ ସଂସ୍ଥା ବିଦ୍ୟୁତକୁ ନେଇଛି ସେମାନେ ମନମୁଖୀ ଭାବେ ଶାସନ ଚଳାଇଛି। ଏକ ପକ୍ଷରେ କୁହାଯାଉଛି ଯେ ବଡ଼ ବଡ଼ ରାଷ୍ଟ୍ରାୟତ୍ତ କମ୍ପାନୀ ଆଉ ବଡ଼ ବଡ଼ ଘରୋଇ କମ୍ପାନୀର ଲକ୍ଷାଧିକ ଏବଂ କୋଟି କୋଟି ଟଙ୍କା ବାକି ପଡ଼ିଛି ତାହା ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ରାଜନୈତିକ ଉଦ୍ଦେଶ୍ୟ ରଖି କୁହାଯାଇପାରେ ଆକୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା ବେଳେ ସାଧାରଣ ମଳିମୁଳିଆ ମଳିମୁଣ୍ଡିଆ ଖଟିକିଆ କାହିଁକିନା ଆଜିର ଯୁଗରେ ବିଦ୍ୟୁତ ଏକ ସାଧାରଣ ଜିନିଷ ହୋଇଛି ଏଥିରେ ଆଜି ଯଦି ମୁଁ ବିଦ୍ୟୁତ ନାହିଁ ତାହେଲେ ମୁଁ ଲଣ୍ଠନରେ ଆଉ ଜଳେଇକରି ପାଠ ପଢ଼େଇ ପାରିବି ନାହିଁ ଆଜି ଯଦି ନାହିଁ ମୁଁ ରୋଷେଇ ଘରେ ମୁଁ ଗ୍ରାଇଣ୍ଡିଂ କରିକି ରୋଷେଇ ମୋର ବନ୍ଦ ହୋଇଯିବ ଆଜି ଯଦି ମୋର ଫ୍ରିଜ୍ରେ ଜିନିଷ ରଖୁନି ଆଜି ସମସ୍ତେ କର୍ମଜୀବୀ ହୋଇସାରିଲାଣି ସ୍ୱାମୀ ସ୍ତ୍ରୀ ପୁଅ ଝିଅ ସେ ବିଦ୍ୟୁତ ଏଠି ଅତ୍ୟାବଶ୍ୟକ ହୋଇଛି ସୋ ଦିନସାରା ଖଟିଖଟି ଆସିଲା ବେଳେ ରାତିରେ ଯଦି ଟିକିଏ ଶାନ୍ତିରେ ଶୋଇବା ପାଇଁ ବି ଆମେ ଚାହୁଁଛୁ ସେଇ ଜିନିଷ ବି ଆମେ କରିପାରୁନୁ ସୋ ଘରୋଇ କମ୍ପାନୀ ଗୁଡ଼ାକୁ ତାଗିଦ କରିବା ପାଇଁ ଯେଉଁ ପ୍ରକାର ରେଗୁଲେଟରୀ ଅଥରିଟି ହୋଇଛି ସେଇଟା ଲାଗୁଛି ଦିନେ ଦିନେ ଯେ ଆଗ ଦନ୍ତବିହୀନ ହୋଇଯାଇଛି ସୋ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ଏପରେ ଗ୍ରାହକମାନଙ୍କୁ ନେଇକରି ଯେତିକି ବିଦ୍ୟୁତ ଗ୍ରାହକ ଅଛନ୍ତି ଉପଭୋକ୍ତା ଅଛନ୍ତି ସେଇମାନଙ୍କୁ ଗୋଟେ କମିଟି ରଖିଛି ଏଇ ସେମାନଙ୍କୁ ଏଇ ଭିତରେ ଯାଞ୍ଚର ବ୍ୟବସ୍ଥା ରଖିବା ଆବଶ୍ୟକ ହୋଇଛି। ସିନ୍ଦା ମୁଁ ଏଇଟା ପ୍ରଥମେ ତ ମୁଁ କହିବାକୁ ଚାହୁଁଛି ଯେଉଁ ଟାଟା ପାୱାର ଯେଉଁଠି ବର୍ତ୍ତମାନ ନେଇଛି ଯେଉଁ ସଂସ୍ଥା ସାରା ବିଦ୍ୟୁତ ଦାୟିତ୍ୱରେ ନେଇ ଅଛି ବର୍ତ୍ତମାନ ଆମର ଏଇ ଯେଉଁଭଳି ଅଘୋଷିତ ବିଦ୍ୟୁତ କାଟ ହେଉଛି ବା ଯେଉଁଭଳି ଭାବରେ ବିଦ୍ୟୁତ କାଟ କରାଯାଉଛି ଓଡ଼ିଶାରେ ଏହାଦ୍ୱାରା ଲୋକମାନେ ନାନାଦି ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ବର୍ତ୍ତମାନ ଆପଣ ଦେଖିବେ ମାଟ୍ରିକ ପରୀକ୍ଷା ଚାଲିଛି ଏବଂ ତା ସହିତ ଆମେ ଦେଖିବା ଯେଉଁଭଳିଆ ଭାବରେ ଗ୍ରୀଷ୍ମର ପ୍ରଭାବ ବୃଦ୍ଧି ପାଇଲାଣି ଦିନକୁ ଦିନ ତ ବିଦ୍ୟୁତ କାଟ ହେବା ଦ୍ୱାରା ଛାତ୍ରଛାତ୍ରୀଠୁ ଆରମ୍ଭ କରି ସାଧାରଣ ଜନସାଧାରଣ ସମସ୍ତେ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି କାରଣ ଆପଣ ଦେଖିବେ ଓଡ଼ିଶାରେ ବିଦ୍ୟୁତ ଉତ୍ପାଦନ ଅଧିକ ପରିମାଣରେ ହେଲେ ମଧ୍ୟ ସବୁ ପରିମାଣରେ ଉତ୍ପାଦନ ହେଉଛି କିନ୍ତୁ ଅଧିକ ସଂଖ୍ୟାରେ ଏତେ ତ ମାନେ ଦିନକୁ ଦିନ ଆମେ ଦେଖିବା ଯେଉଁ ବିଦ୍ୟୁତ ଦର ତା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି କିନ୍ତୁ ତାହାର କୌଣସି ନିରାକରଣ ହୋଇପାରୁନି ଏହା ପ୍ରତିବଦଳରେ ଓଲଟି ଟାଟା ପାୱାର ଯେଉଁଭଳି ଜୁଲମ କରୁଛି ଏବଂ ବିଦ୍ୟୁତ କାଟ କରୁଛି ଏହାଦ୍ୱାରା ସ୍ଥାନୀୟ ସର୍ବସାଧାରଣ ଓଡ଼ିଶାର ସର୍ବସାଧାରଣ ଏବଂ ଓଡ଼ିଶାର ଛାତ୍ରଛାତ୍ରୀ ଏବଂ ସମଗ୍ର ସମାଜ ଏହାଦ୍ୱାରା ଅନେକ କ୍ଷେତ୍ରରେ ପ୍ରଭାବିତ ହେଉଛନ୍ତି ତେଣୁକରି ଏପରି ନ କରାଯାଇ ଯଦି ତା'ର ଗୋଟେ ସମୟ ସୀମା ଧାର୍ଯ୍ୟ କରାଯିବ କିମ୍ବା ଏହାର ଗୋଟେ ନିରାକରଣ କରାଗଲେ ଜନସାଧାରଣ ନିଶ୍ଚିତ ଏହା ଉପକୃତ ହେବେ ନିଶ୍ଚିତ। ଏଇଟା ତ ଆମେ ବହୁତ ଦୁଃଖଦାୟକ କଥା କାରଣ ଏହିପରି କରାଯାଏ ଆଦୌ ଉଚିତ ନୁହେଁ। ସାଧାରଣତଃ ଆମେ ଦେଖିବା ଓଡ଼ିଶାରେ ଆମର ବିଦ୍ୟୁତ ଉତ୍ପାଦନ ହେଉଛି ସବୁ ପ୍ରକାର ଚାଲିଛି ବର୍ତ୍ତମାନ ପୂର୍ବରୁ ଯେଉଁ ସଂସ୍ଥା ଥିଲା ଟାଟା ପାୱାର କହୁଛି ଯେ ସେ ପୂର୍ବ ସଂସ୍ଥା ଯେହେତୁ ଦେବାଳିଆ କରିଦେଇଯାଇଛି ତେଣୁକରି ବର୍ତ୍ତମାନ ରେଟ୍ରେ ସେ ଦେୟ ମାନେ ବଢ଼ଉଛି ବୃଦ୍ଧି ପାଉଛି ଯେକୌଣସି କାରଣ ହେଉନା କାହିଁକି କିନ୍ତୁ ଏହା ଅତ୍ୟନ୍ତ ଦୁଃଖଦାୟକ ଏହିପରି ହେବା କଥା ନୁହଁ। ଏହିପରି କରିବା ଦ୍ୱାରା ସମସ୍ତ ଜନସାଧାରଣ ପ୍ରଭାବିତ ହେଉଛନ୍ତି ଦେୟ ଗୋଟେ ସାପେକ୍ଷ ରହିବା ଦରକାର ଏବଂ ଏତେ ସଂଖ୍ୟା ଦେୟ ବଢ଼ିବା କାରଣ ଖଟିକିଆ ମୂଲିଆ ମଜଦୁର ସବୁ ସବୁ ବର୍ଗର ଲୋକ ଯେମିତି ପ୍ରଭାବିତ ନ ହେବେ ତାକୁ ନେଇ ଗୋଟେ ନିଶ୍ଚିତ ନିରାକରଣ କରିବା ଦରକାର ଏବଂ ଦେୟ କମ୍ କରାଯିବା ଦରକାର।
ଆଜ୍ଞା ଗରମରେ ତ ଇଏ ରହିବାକୁ ପଡ଼ୁଛି ଆଉ କ'ଣ କରିବା, ଦେଖୁଛନ୍ତି ତ ଲାଇନ୍ର ସମସ୍ୟା, ଆଉ ଲାଇନ୍ ତ ସବୁବେଳେ କଟୁଛି, ଆଉ କ'ଣ ଆଜ୍ଞା ଲାଇନ୍ କଥା କହିବା? ବିଜୁଳି ଦର ତ ଆଜ୍ଞା ବଢ଼ି ଚାଲିଛି, ସବୁ ତ ମାର୍କେଟରେ ବର୍ତ୍ତମାନ ଇଏ, ଆଉ ଲାଇନ୍ କେମିତି କ'ଣ ଇଏ କରାଯିବ? ଏଇ ଯେଉଁ ଭଳିଆ ଗରମ ହେଉଛି ବର୍ତ୍ତମାନ, ଲୋକଙ୍କର ପରିସ୍ଥିତି ବହୁତ ଖରାପ, ପିଲାମାନେ ପାଠ କେମିତି ପଢ଼ିବେ? କ'ଣ ବିଜୁଳି ଲାଇଟ୍ ନହେଲେ ପିଲା ପାଠ ପଢ଼ିବେ? କ'ଣ ଡିବି ଆଲୁଅରେ ପଢ଼ିବେ ନା କ'ଣ? ଆଉ ସବୁ ଘରର ସମସ୍ୟାକୁ ଦେଖିବାକୁ ପଡ଼ିବ, ଆଉ ଲୋକ କେଉଁଠୁ ଆଣିବେ? କାହା ପାଖରେ ପଇସା ଅଛି ଇନଭର୍ଟର ଲଗେଇବେ? ଆଉ ଇଲେକ୍ଟ୍ରି ସେଇ ଅନୁସାରେ ଇଏ ପ୍ରୋବ୍ଲେମ୍ ହେଉଛି ଆଉ। ଆଗରୁ କ'ଣ ଇଏ ଥିଲା, ଏବେ କ'ଣ ହେଇଛି ଟାଟାବାଲା ନେଇକି ଇଏ କରୁଛନ୍ତି? ଦେଖାଯାଉଛି ସମସ୍ତେ କ'ଣ ଖଟିକିଆ ମାନେ ସମସ୍ତେ କ'ଣ ଇଏ କରିପାରିବେ? ଆଉ ଯେତିକି ଯେଉଁମାନଙ୍କ ପାଖରେ ପଇସା ଅଛି ସେମାନେ ଇଏ କରୁଛନ୍ତି, ଯେଉଁମାନଙ୍କ ପାଖରେ ପଇସା ନାହିଁ ଖଟୁଛନ୍ତି, ଗରିବ ଗରିବ ମାନେ ଖଟୁଛନ୍ତି, କିନ୍ତୁ ତାଙ୍କର ହଇରାଣ ବହୁତ ହେଉଛନ୍ତି, ସେ କେମିତି କ'ଣ କରିବେ? ଆଉ ସବୁ ଜିନିଷକୁ ଦେଖିବାର ଅଛି ନା, ଆଉ ସେ ଖଟିବେ କେଉଁଠୁ ପଇସା ଆଣି ଇଏ କରିବେ? ଇନଭର୍ଟର ଲଗେଇ ପାରିବେ ନା ଇଏ କରିବେ ନା ଇଏ କରିବେ? ଲାଇନ୍ ତ ସେ ଆଜ୍ଞା କଟୁଛି, ପ୍ରତି 2 ଘଣ୍ଟାରେ ଥରେ ତ ଲାଇନ୍ କଟୁଛି, ଯେତେବେଳେ ଦେଖିବ ଆଜ୍ଞା କଟୁଛି, ଆଉ କ'ଣ ଆଜ୍ଞା କହିବି କୁହନ୍ତୁ? ଆଉ ଏମିତିଆ ଗରମ ହେଉଛି ଯେ, ଅସହ୍ୟ ଗରମ ହେଉଛି ଯେ ସହି ହେଉନି କିଛି, ଆଉ ସବୁ ଜିନିଷକୁ ଦେଖିକି ଆଜ୍ଞା ଚଳିବାକୁ ପଡ଼ୁଛି, ଆଉ ଦେଖୁଛନ୍ତି ପରିସ୍ଥିତି ଏଇଠି। ଆଉ ଲାଇନ୍ ତ ପ୍ରବଳ କଟୁଛି, ଆଉ କିନ୍ତୁ ଫ୍ୟାନ୍ କେମିତି ବୁଲୁଛି, କ'ଣ କରିବା? ଟାଟା ନେଲା ପରେ ଭଲ ଆମେ ଭାବିଲୁ ଯେ ଭଲ ଲାଇନ୍ ଆସିବ, ସବୁ ଆସିବ, ଦେଖିଲା ବେଳକୁ ଏମିତି ଲାଇନ୍ ଆସୁଛି, କ'ଣ କରିବା? କାହାକୁ କହିବା? ଆଉ ସବୁ କମ୍ପ୍ଲେନ୍ ଉପରେ ଆମେ କମ୍ପ୍ଲେନ୍ ଦେଉଛୁ, ଯାହା ହେଉଛି ଯାହା ହେବା କଥା ହେଉଛି, ଆଉ କ'ଣ କରିବା? ତା ପାଇଁ ଆଉ କିଛି ବ୍ୟବସ୍ଥା ହିଁ ନାହିଁ, ଫୋନ୍ କଲେ ଫୋନ୍ ତ ଉଠାଉଛନ୍ତି, ଆମେ ହେବ ଲାଇନ୍ ହେବ, ଇଏ ହେବ, ସେ ହେବ, ସବୁ ଚାଲିଛି, ତା'ପରେ ଆମେ କ'ଣ କରିବା? ଏମିତି ହେଉଛି, ଆଉ ପିଲା ପାଠ ପଢ଼ିପାରୁନାହାନ୍ତି, ହଇରାଣ ହେଉଛନ୍ତି, ଗରମ ଖରା ତ କେତେ ଜୋର ହେଉଛନ୍ତି ଦେଖୁଛନ୍ତି, ତାପମାତ୍ରା ବଢ଼ି ବଢ଼ି ଚାଲିଛି, ତା'ପରେ ବି ପ୍ରାୟ ଏମିତି ସବୁ ଲାଇନ୍ ଏମିତି କାଟିଲେ କେମିତି ହେବ? ଖରାଦିନେ ଏମିତି ଲାଇନ୍ କାଟିଲେ ମଧ୍ୟ ବହୁତ ଅସୁବିଧା ହେଉଛି, କ'ଣ କରାଯିବ ତା ପାଇଁ? ବ୍ୟବସ୍ଥା ହିଁ ନାହିଁ, ଗଭର୍ଣ୍ଣମେଣ୍ଟ ତ କିଛି ବୁଝୁନି, ଆଉ କ'ଣ କରିବା ତା ପାଇଁ? ଗଭର୍ଣ୍ଣମେଣ୍ଟର ସବୁ ତ ଗଭର୍ଣ୍ଣମେଣ୍ଟ କରୁଛି, ଗଭର୍ଣ୍ଣମେଣ୍ଟ କରିବୁ ନା କିଏ କରିବାକୁ? ଆମେ କ'ଣ କରିବା? ଆମେ ତ କମ୍ପ୍ଲେନ୍ କରୁଛୁ, ସବୁ କରୁଛୁ, ହେଇପାରୁନି କିଛି, ଆଉ ପଇସା ଇନୁଟି ପଇସା 7 ଟଙ୍କା ଲେଖା ବଢ଼ିଲାଣି, 5-7 ଟଙ୍କା ହେଲା, ତଥାପି ଯାହାକୁ ସେଇଆ ସଲ୍ୟୁସନ୍, ତା'ର କିଛି ହେଇପାରୁନି। ଦେଶରେ ଏମିତି ରାଜ୍ୟ ଅଛି ଯେଉଁଠାରେ ସାଧାରଣ ଜନତାଙ୍କୁ ବିଦ୍ୟୁତ୍ ମାଗଣାରେ ଯୋଗାଇ ଦିଆଯାଉଛି, କିନ୍ତୁ ଓଡ଼ିଶାରେ ବିଦ୍ୟୁତ୍ ଉତ୍ପାଦନ ହେଉଛି, ଆଉ ବିଦ୍ୟୁତ୍ ମଧ୍ୟ ବଳୁଛି, ହେଲେ ଲୋକଙ୍କୁ ବିତରଣ କରିବାରେ ସମସ୍ୟା କେଉଁଠାରେ ରହୁଛି? ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ମତାମତ ଦେବାକୁ ଭୁଲିବେନି। ନମସ୍କାର।